କିଛି ଦିନ ହବ ମୋ ଅନ୍ଇଭେନ୍ ସ୍କିନ୍ ଟୋନ୍ ପାଇଁ ମୁଁ ବହୁତ ଟେନସନ୍ ରେ ଥିଲି। ସୋନି ଏତେ ଟେନସନ୍ କଣ ପାଇଁ? କହୁଣି ଆଉ ବେକପକ୍ଷ ଏରିଆ ଦେଖୁନ କେମିତି ହେଇଛି। ଓ ଆଚ୍ଛା ଆଚ୍ଛା, ଟେନସନ୍ ନିଅନି, ପ୍ରୋବ୍ଲେମ ଅଛି ଯଦି ସଲ୍ୟୁସନ୍ ବି ଅଛି। ସଲ୍ୟୁସନ୍ କୁ ଖୋଜୁନ। ସଲ୍ୟୁସନ୍ କୁଆଡେ ଗଲା କୁଆଡେ ଗଲା? ଆଲୋ ହୁଣ୍ଡି, ଟର୍ଚ୍ଚ ମାରି ଖୋଜିଲେ କଣ ସଲ୍ୟୁସନ୍ ମିଳିବ? ସଲ୍ୟୁସନ୍ ତ ତମ ହାତରେ, ତମ ଫୋନ। ସୋସିଆଲ ମିଡିଆରେ ଫେକ୍ ଭିଡିଓ ସବୁ ଦେଖି ମୋ ଟେନସନ୍ ଆହୁରି ବଢି ବଢି ଯାଉଥିଲା। ମୁଁ ବହୁତ ରିସର୍ଚ୍ଚ କଲା ପରେ ମତେ ମିଳିଥିଲା ମୋ ଫେଭରେଟ୍ ଡର୍ମ ଡାକ୍ର 1.5% କୋଜିକ୍ ଏସିଡ୍ ବଡି ବ୍ରାଇଟନିଂ କ୍ରିମ। ସିମ୍ପଲି ଏହାର କ୍ରିମ କୁ କାଢି ବଡି ପାର୍ଟ ର ଆଫେକ୍ଟେଡ ଏରିଆରେ ରେଗୁଲାର ଭାବେ ଲଗେଇବେ। କିଛି ଦିନ ପରେ ଆପଣ ଫିଲ୍ କରିବେ ଆପଣଙ୍କ ସ୍କିନ୍ ଟୋନ୍ ବ୍ରାଇଟ୍ ହେଉଛି। ଏହା ସ୍କିନ୍ କୁ ବ୍ରାଇଟ୍, ସଫ୍ଟ, ହାଇଡ୍ରେଟ୍ କରିବା ସହିତ ଇଭେନ୍ ସ୍କିନ୍ ଟୋନ୍ ଆଣିଥାଏ। ହାଇ, ଦେୟାର୍ ଇଜ୍ ୱାନ୍ ଇନଗ୍ରେଡିଏଣ୍ଟ ଦାଟ୍ କ୍ୟାନ୍ ହେଲ୍ପ ଇନ୍ ରିଡ୍ୟୁସିଂ ଡାର୍କ ସ୍ପଟ୍ସ ଆଣ୍ଡ ରିଡ୍ୟୁସ୍ ଟ୍ୟାନିଂ। ଇଟ୍ ଇଜ୍ କୋଜିକ୍ ଆସିଡ୍। ଏକ୍ସପର୍ଟ ଆଣ୍ଡ ଡକ୍ଟରଙ୍କ କହିବା ଅନୁସାରେ କୋଜିକ୍ ଆସିଡ୍ ହିଁ ଆମ ବଡିରୁ ମେଲାନିନ୍ କୁ ଦୂର କରି ବଡିକୁ ବ୍ରାଇଟ୍ କରିଥାଏ। ତ ଡେରି କ'ଣ ପାଇଁ? ପ୍ରଡକ୍ଟ ମୋତେ ଟ୍ୟାଗ୍ କରିଦେଇଛି, ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ।